ଆଜି ସନ୍ଧ୍ୟାରେ ମୁଁ ବସିଥିବା ଟାଇମ୍ରେ ଦେଖନ୍ତୁ ହିତାଂଶ କେମିତି ପାମ୍ପଡ଼ କଣ ପାମ୍ପଡ଼ କରିବ? ପ୍ୟାକେଟ୍ ଆଣି ମୋ ହାତରେ ଦେଇ ଆକ୍ଟିଂ କରି କହୁଛି, ମୋତେ ବାହାର କରିଦିଅ, ମୁଁ ବାପା ଖାଇବି। ଭାବିଲି ପୁଅ ପାଇଁ ତ କିଛି ନଳି ଓ ପାମ୍ପଡ଼ ଛାଣିବି, ତା ସହ ଆଜି ଯାଉଛି ବନେଇଦେବି ବିଲକୁଲ ହୋଟେଲ ଷ୍ଟାଇଲରେ ପାମ୍ପଡ଼ ଚାଟ୍। ଆଗ ତା ପାଇଁ କିଛି କଲରଫୁଲ ନଳି ଛାଣି ଆଣି ଖାଇବା ପାଇଁ ଦେଇଦେଲି। ସେ ବସି ଖାଉଥିବା ଟାଇମ୍ରେ ମୁଁ ତା ଆଙ୍ଗୁଳିରେ ଏମିତି ଛୋଟ ନଳିକୁ ପୁରାଇ ଦେଲି। ମୁଁ ଏମିତି କରିବାର ଦେଖି ସେ ପୁରା ଖୁସି ହୋଇଗଲା। ମୁଁ ତାକୁ କହିଲି, ଏମିତି ଖାଉ। ତାକୁ ଦେଖି ମନେ ପଡ଼ିଗଲା ଆମ ଛୋଟବେଳର କଥା। ଆମେ ବି ଛୋଟବେଳେ ଏମିତି ଆଙ୍ଗୁଳିରେ ନଳି ପୁରାଇ ଖାଉଥିଲୁ ନା, ଆଉ ସମସ୍ତଙ୍କୁ ଦେଖି କହୁଥାଉ, ଦେଖ ଆମର କେତେ ବଡ଼ ବଡ଼ ନଖ। ତାପରେ ଲାଗି ପଡ଼ିଲି ପାମ୍ପଡ଼ ଚାଟ୍ ବନେଇବା ପାଇଁ। ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟି ନେଇ ରଖିଲି। ଏବେ ପାମ୍ପଡ଼କୁ ତେଲରେ ନ ଛାଣି ପାମ୍ପଡ଼ ଦୁଇ ସାଇଡ଼ରେ ଭଲସେ ତେଲ ଲଗାଇଦେଲି। ଏବେ ଗ୍ୟାସକୁ ବିଲକୁଲ ଲୋ ଫ୍ଲେମ୍ରେ ରଖି ପାମ୍ପଡ଼ର ଦୁଇ ପଟ ସାଇଡ଼କୁ ସେକିଦେଲି। ଆପଣ ବିଲକୁଲ ହାଇ ଫ୍ଲେମ୍ରେ ସେକିବେନି, କାହିଁକି ନା ପାମ୍ପଡ଼ ସବୁ ପୋଡ଼ିଯିବ, ଆଉ ନିଆଁର ଟିକେ ଆଞ୍ଚ ଉପରକୁ ହିଁ ସେକିବେ। ଏବେ ସେଥିରେ କାଟି ରଖିଥିବା ପିଆଜ, କାକୁଡ଼ି, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ପକାଇବା ସହ ଆଉ କିଛି ସେଓ ଭାଜା ଓ ରାଗ ବୁନ୍ଦି ସହ ବ୍ଲାକ୍ ସଲ୍ଟ ଓ ଚାଟ୍ ମସଲା ଆଉ ଉପରେ କିଛି ଲେମ୍ବୁ ଏଡ୍ କରିଲି। ଦେଖନ୍ତୁ, ରେଡି ହେଇଗଲା ନା ବିଲକୁଲ ମାର୍କେଟ ଭଳି ପାମ୍ପଡ଼ ଚାଟ୍। ଆପଣଙ୍କୁ ଯଦି ମୋ କୁକିଂ ଭିଡ଼ିଓ ଆଉ ଡେଲି ଲାଇଫ୍ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।